ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ଆଜି ଏକ କାହାଣୀ କହିବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଈ। ର ର ଟିକେ, ତୋର ଟିକେ ଫଟୋ ଟିକେ ବାହାରିବ ବା। ସେ ମନା କରୁଛି ତା ପୁରୁଣା ଷ୍ଟୋରି କାହାକୁ କହିବନି ବୋଲି। ତଥାପି ମୁଁ ତାକୁ କହୁଛି, ଟିକେ ପୁରୁଣା ଷ୍ଟୋରି ଟିକେ କହିଦେଲ, ଟିକେ ପୁରୁଣା ଷ୍ଟୋରି କହିଦେଲ। ଇଏ ହେଉଛି ବଉଳା। ଇଏ ଦିନେ ଯାଇଥିଲା ଜଙ୍ଗଲକୁ। ଏଇ ଆମର ସେପଟେ ଦେଖାହେଉଛି ଜଙ୍ଗଲ। ଦେଖନ୍ତୁ, ଏଇ ସେଇପଟେ ଦେଖାହେଉଛି ଜଙ୍ଗଲ। ସେ ଜଙ୍ଗଲକୁ ଯାଇଥିଲା। ସେଠି ଗୋଟେ ବାଘଟିଏ ତାକୁ ଘେରିଲା। ବାଘ ଚରିକି ଆସିଲା ବେଳେ, ବାଘ ନାଇଁ, ସରି, ବାଘ ଚରୁ ନଥିଲା, ଗାଈ ଚରି ଆସିଲା ବେଳେ ବାଘଟି ତାକୁ ଜଗିଲା ଏବଂ କହିଲା, "ମୁଁ ତୋତେ ଖାଇବି।" ଆମ ଘରେ ଗୋଟେ ବାଛୁରୀ ଅଛି ତାର, ବଉଳାର କୁନି ବାଛୁରୀ, ତା ନାଁ ହେଉଛି ଯଶୋଦା। ତାକୁ ଖାଇବାକୁ ଯେତେବେଳେ ବାହାରିଲା, ବାଘଟି କହିଲା କହିଲା "ମୁଁ ତୋତେ ଖାଇବି।" କିନ୍ତୁ ସେ ମନା କଲା। କହିଲା, "ମୋର କୁନି ବାଛୁରୀଟିଏ ଅଛି, ମୁଁ କୁନି ବାଛୁରୀ କ୍ଷୀର ଦେଇ ଆସିଲେ ତୁମେ ଖାଇବ।" କ୍ଷୀର ଦେଇକି ଆସିବ ସେତେବେଳେ 4ଟା ବେଳକୁ ଆସିବ। ହିସାବ କଲା, 4ଟା ବେଳକୁ ଆସିଲା ବେଳକୁ ଲେଟ୍ ହେଇଯିବ। ସିଏ କହିଲା, ଲକ୍ଷ୍ମୀ ବସ୍ ଚାଲିଛି। ସେ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିଦେଲା। ତ ସେଥିରେ ଅସୁବିଧା ନାହିଁ। ଜଙ୍ଗଲରୁ ଫେରିଲା ବେଳେ ବାଟରେ ଆସି ପହଞ୍ଚିଗଲା ଘରେ। କ୍ଷୀର ଦେଇକି ପୁଣି ଆସିଲା ଜଙ୍ଗଲକୁ। ମୋତେ କହିଲା କହିଲା "ଆଉ ବାଘ ଖାଇବ କହିଛି, ମୁଁ ଯାଉଛି।" ମୁଁ କହିଲି, "ଦେଖେ, ଗୋଟେ ଆଇଡ଼ିଆ ଲଗା। ତୁ ବାଘ କତିକି ଯିବୁ। ତୁ ବାଘ ଦେଖେ, ଆଜି ଅଛି ଶୁକ୍ରବାର, ଆଜି ଆଇଁଷ ଖାଆନା। ଆଜି ଆଇଁଷ ବାର ସତ, କିନ୍ତୁ ଆଜି ଭଲ ବାର ଅଛି। ଆଇଁଷ ନ ଖାଇଲେ ତୋତେ କାଲି ଆଉ ବଡ଼ ଦୁଇଟା ଶିକାର ମିଳିବ।" ତାପରେ ଦୁଇଟା ଆମେ ମାଇଥଳି କୁତି ନେଇକି ଦେଇଦେଲୁ। ତାକୁ ବାଘ ଖାଇଦେଲା ଏବଂ ଆମ ବଉଳାକୁ ଛାଡ଼ିଦେଲା। ସେଇ ଦିନଠୁ ଆମ ବଉଳା ଆଉ ଜଙ୍ଗଲକୁ ଯାଉନି, ଏଇ ପାଖରେ ଆଖରେ ଚଳୁଛି। ଆଉ ମୋ କ'ଣ ସେଇଟା କି ଡାଇଲଗ୍ଟା ହାତ ମନେ ପଡ଼ୁନି। ଓହୋ ହଁ, ଫୁଲ ଗଛ, ଫୁଲ ଗଛଟି ମରିଲା, ମୋ ଗପଟି ସରିଲା। Please like and subscribe and share.